କଳିଙ୍ଗନଗର ଥାନା ଅଧୀନସ୍ଥ ଶାଳିଚଙ୍କା ପଞ୍ଚାୟତର କମଳାବାହିଲି ଛକରେ ଗତକାଲି ଏକ ମର୍ମନ୍ତୁତ ସଡ଼କ ଦୁର୍ଘଟଣା ଘଟିଛି। ସୂଚନା ମୁତାବକ ଟମକା ଚମ୍ପାଝର ଗ୍ରାମର ରତ୍ନାକର ଦାସଙ୍କ ପୁଅ ସୁବାସ ଓ ତାଙ୍କ ପତ୍ନୀ ରଶ୍ମିତା ଭୋଇ ଓ କୁନି ଝିଅ ସୋନି ଭୋଇଙ୍କୁ ନେଇ ସୁବାସ ଶ୍ୱଶୁରଘର ସୁକିନ୍ଦାକୁ ଏକ ମୋଟରସାଇକେଲ ଯୋଗେ ଯାଉଥିବା ସମୟରେ ଦୁର୍ଗାପୁର ଆଗଛକ କମଳାବାହିଲି ଛକ ନିକଟରୁ ପଛପଟୁ ଏକ ଆଇରନ୍ ବୋଝେଇ ଡମ୍ପର ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ରଶ୍ମିତା ଓ କୁନି ଝିଅ ସୋନି ଓ ସୁବାସ ଗୁରୁତର ଆହତ ହୋଇଥିଲେ। ଦୁର୍ଘଟଣା ଘଟାଇଥିବା ଟିପରଟି ଦ୍ରୁତ ଗତିରେ ପଳାଇ ଯାଉଥିଲା ବେଳେ ନଡ଼ିଆ ଭଙ୍ଗା ଗ୍ରାମର ମନୋଜ ଜେନା ଗାଡ଼ିଟିକୁ ପିଛା କରି ଯୁବ ସହଯୋଗୀମାନଙ୍କ ସହଯୋଗରେ ଢାବାଛକ ନିକଟରେ ମଦ୍ୟପ ଡ୍ରାଇଭରକୁ କାବୁ କରି ପୋଲିସ ଜିମା ଦେଇଥିଲେ। ଦୁର୍ଘଟଣା ଘଟିଥିବା ସ୍ଥାନରେ ମଧ୍ୟ ପୋଲିସ ପହଞ୍ଚି 108 ସହାୟତାରେ ଦାନଗଦୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ସୂଚନାଯୋଗ୍ୟ ଯେ ଦୁଇ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।